मरिଯାଇଛି ନା ପକାଇ ଉଠୁଛି ଆଉ ତୁ ବାବୁ କେତେ କାନ୍ଦିବୁ ରେ ଗୌର ଦାସ କେତେ କାନ୍ଦିବୁ ରେ ଗୌର ଦାସ କେତେ କାନ୍ଦିବୁ ରେ ଗୌର ଦାସ ବୁଝେ ବେଇମାନ ସେଦିନ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝେ ଥର ବାବୁ କବି ମାନେ କୁହନ୍ତି ପ୍ରେମିକ ଅନ୍ଧ ଏ ସମାଜ କହେ ପ୍ରେମିକ ପାଗଳ ଆପଣ କହୁଛନ୍ତି ଗୌରଦାସଟା ବେଇମାନ କିନ୍ତୁ ଗୌରଦାସଟା ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ ଆଗକୁ ଜୀବନରେ କିଛି ଭୁଲ କରିପାରିବି ସେ କଥା ମୁଁ କହିବି ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି ଏ ଗୌରଦାସଟା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି କଣ କହିଲୁ ଭୁଲ କରିଲୁ ଯୋଉ ମାଲିକର ଗାଡ଼ି ଚଲାଉଥିଲୁ ସେଇ ମାଲିକର ଝିଅକୁ ବସେଇ ବାହାଇଥିବାଟା କଣ ଭୁଲ ହୁଏ ପାପ ନୁହେଁ ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି ଆପଣଙ୍କ ଝିଅ ମତେ ଭଲ ପାଉଥିଲେ ତୁ ତ ତାକୁ ବୁଝେଇ ପାରିଥାନ୍ତୁ ଝିଅ ବୁଝିଲେ ତ ତୋ ପାଇଁ ତ ବରଟା ଅଧା ବାଟରୁ ଫେରିଗଲା ଫେରି ଗଲାଣି ଯେ ଉଦ୍ଧାର ପାଇଗଲା ଆରେ ସେ ପାଗଳ ହେଇଗଲା ବଞ୍ଚିଗଲା ଓ ଗଡ୍ ବାବୁ ସମ୍ପର୍କର ଚାରା ଗଛ ନା ମରିଗଲେ ସହି ହବ ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ ମାଳିକର ସହିପାରିବ ମାନେ ମନେ ପକାନ୍ତୁ ବାହାଘରକୁ 15 ଦିନ ଥାଏ ହଠାତ୍ ନମିତାର ମୁଣ୍ଡ ବୁଲେଇଦେଲା ମୁଁ ଆପଣଙ୍କୁ ଫୋନ କଲି ଆପଣ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି ଡକ୍ଟର ନମିତାର ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର କଣ ଚୁପି କଲେ ତମେ କିଛି କର କାହିଁକି ଗୌର କୁହ ଗୌର ଡକ୍ଟର କଣ କହିଲେ ହେ ଗୌର ତମେ କିଛି କର କାହିଁକି କୁହ ଗୌର ଡକ୍ଟର ନମିତା ରିପୋର୍ଟ ଦେଖି କଣ କହିଲେ କୁହ ନମିତାର ବ୍ଲଡ କ୍ୟାନ୍ସର ଫାଷ୍ଟ ସ୍ଟେଜ ଆପଣ କୁହନ୍ତୁ ବାବୁ ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି ଏ ନମିତା ତମେ ମତେ ଛାଡ଼ି ଆଉ କାହା ହାତ ଧରି ଚାଲିଯାଅ କେମିତି କହିଥାନ୍ତି ବାବୁ କେମିତି କହିଥାନ୍ତି ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ ବାବୁ ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି ଆପଣଙ୍କୁ ଦାନା ଖାଉଥିଲି ମାଲିକ ପ୍ରତି ଏତିକି ତ୍ୟାଗ କରିପାରୁନଥାନ୍ତି କେମିତି ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ ଗରିବ ଲୋକ ବାବୁ ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମକୁ ଧକ୍କା ଦେବ କାନ୍ଦିବାକୁ ହବ ପୁଣି ଲୁହ ପୋଛିବାକୁ ହବ ଏଇ ଦେଖୁନାହାନ୍ତି ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ ମୁଁ କାନ୍ଦୁଛି ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲାଣି ଯୋଉଥିପାଇଁ କି ଗୌରଦାସ କାନ୍ଦୁଛି ତା ଆଖିରେ ଆଉ ଲୁହ ବାହାରୁନି ତମେ ତମେ ମତେ କ୍ଷମା କରିଦିଅ ଗୌର କ୍ଷମା କରିଦିଅ ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ ମୁଁ କର ଚୁପ କର ତମେ ମୁଁ ତମ ବାବୁ ନା ହଁ ବାବୁ ମତେ ତମେ ବାବୁ ବୋଲି ଡାକୁଛ ନା ବାବୁ ମୁଁ ଯାହା କରିବି ମୋ କଥା ତମେ ମାନିବ ନିଶ୍ଚୟ ମାନିବି ଆପଣଙ୍କୁ ମୋ କଥା ଗୋଟେ ମାନିବାକୁ ପଡିବ ଘରୁଟିଏ କାଲି ଥରୁଟିଏ ସେ ନମିତାଟାକୁ ଝିଅ ବୋଲି କହି କୋଳେଇ ନେବେ ବିଚାରା ବହୁତ କଷ୍ଟ ପାଉଛି ତାପରେ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି ତମେ ସତ କହୁଛ ମୁଁ ସତ କହୁଛି ମୁଁ ଯାହା କହିବି ମୋ କଥା ତମେ ମାନିବ ଆପଣ ଯାହା କହିବେ ମୁଁ ମାନିବି ତାମାନେ ମୁଁ ଯାହା ଯାହା ବି କହିବେ ମାନିବି ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ ବାବୁ ମୁଁ ଆରେ ଚାହିଁକି ପୁଅ କଣ ବାପାକୁ ବାପା ବୋଲି ଡାକେ ତାଙ୍କ ଗୌର ମତେ ଥରେ ବାପା ବୋଲି ଡାକ ତାଙ୍କ ଗୌର ମତେ ଥରୁଟିଏ ବାପା ବୋଲି ଡାକ ବାପା
जे तम पर देवता आज कलंकित कर दैछथि जे तुमको आज मनीष नमारी मनीष मारा गोटे खुली आश्रम आख्या दैछथि या होजति सेही मिछ कथा गौरदास के खून करी बोलनी कि साइकिल जले खुनिया से नहीं बोलनी मो को तू मार देछु छाड़ी मिले तो देबो सुनिला तो पुलिस बाबू कोन कहले सुनि परिलो ताको पो करे मो मारी देछि अरे ताको कोन पचारछु मो पुओ से तो से थिला ताको किए मारला खाई की मारला ता तू जानि मारलुनी बाबला कोन चुमा करे गोटे निर्देश गुडा सब दोष लगे देबो बसछु मानुछि सेटा मोर भूल थिला आउ से भूल करबा पई एही लोक मते बाध्य करूथिले केवल एही लोक को बची बाबू चाहि मु आज गौरदास को दोषी सजी देछि केवल एही लोक ना पाई কিন্তু কে সে লোক সে बाबू यही अपन को पुओ खुली यही अपन पुओ को मारे पड़ा तक साजी रुचि जे मोहन जे गुरु साथी छाड़ा तो बाबू जाओ चुपचाप से खाओ आगे लोग तो शॉट कर देबी मारी देबा नहीं ताकू को मारले गुरु रे मारिबो जाओ सटकी तू खुद से मारी जाओ सुब्रत সুব্রত বাবু বঞ্চিত দাদা তোমার স্বামী বঞ্চিত সে কথাটাকে মো পাখে লুচাও खाली बची नांदी ओ गर्भवती सन्तान और बापा भी एई सुब्रत ତମ ସ୍ୱାମୀ ବଞ୍ଚିଛନ୍ତି ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ ଏ କଥାଟା ଜାଣିଛୁ ନା ସେଦିନ ମୋ ସ୍ତ୍ରୀ ଆଗରେ କାହିଁକି ମୋତେ ଛୋଟ କରିଦେବ ମୁଁ କ'ଣ ପଚାରୁଛି ମୋ ପ୍ରଶ୍ନ ଉତ୍ତର ଦିଅ अनाथ झीटे मो काले पूरी थर अनाथ होई जिमी से भय मो भूल पर भूल करि चली मोर प्रथम भूल ए सुब्रत को भला पाइबा ताम विश्वास करबा से जने मिछुआ बोली मु जानि नथिली से एते बड़ घर पुओ पुलिस बापर पुओ मते केबे भी कहि नाहंती बरम जने थर पचारती से गोटे उत्तर पाइछि से जने अनाथ ताकर बापा मा केई नाहंती सुब्रत तू एक ता कहिथिलु तू तो ना थोर के हिमे रहंची ओ सेमिति कोइ नथिला राधा मते बाहा ही नथाते से जदि जानिता जे पुलिस बापर पोसे गोटे दूरे ही जाई थाते भला ही था आज एमनी मते मरी मरी बचिबा को पड़ी न था केवल तमरी पाई तमरी बेबो सांगर संसार भांगी रुजी चुरमार होई गला तमरी पाई देवता बोली गौर केते जे कष्ट पाइली ता ठिकोला नाही আর সে তো চাহে না ତମ ସ୍ୱାମୀ ବଞ୍ଚିଛନ୍ତି ସେ କଥାଟା କାହିଁକି ମୋ ପାଖେ ଲୁଚାଉଛ सेति पाई भी दाई है सुब्रत ओ बंची जीवन जानतिले से मते पुलिस थाने मारी देई थाते କାହିଁକି ମାରି ଦେଇଥାନ୍ତେ ହାଁ କାହିଁକି ମାରି ଦେଇଥାନ୍ତେ ତମେ ତ ସେ କଥା ତମ ଡାଡି କହିପାରିଥାନ୍ତ ତ समाने खूब भयंकर आज्ञा ताको स्वार्थरे बाधा देले मोर आड़ी को बम के उड़े देबा को धमक देले तम डाडी मिली गले तम परिवार मिली गला एथर तम डाडी को पाखरे रुआ वो आସୁଛି कबरा আর তবে পড়িছো वो तम प्रति जो अन्याय करिछि तार शास्ति भोगिबा पई मते दियो आସୁଛି দাদা चाबी दे छुटा जा तुम रही जाऊ ना था तुम बिना मु बंची पारिबिनी तुम बिना मु पागल हेई जिबी तुम रही जाऊ ना था रही जाओ मो कथा थले सुनी जा हो এ রাধা এই গৌরদাস को ছেড়ে কোয়ারে যাউছো তুমি কোন জানি না তব সাঙ্গ নমিতার অবস্থা কোন জানিছি সবু জানিছি কোন জানিছো নমিতার ওয়াইস হাত গণতিরে কেইটা দিন কালি যেতবে নমিতার কোকি উঠিব জুই জ্বলিব এই গৌরদাসটা কোন করিব কই কই হে পিলা को परी काटिबो তবে যদি ঘর ছাড়ি চালি যাব এই গৌরদাসକୁ କିଏ ବୁଝେଇ କହିବ ଆଉ କାନ୍ଦରେ ଗୌର ଯେତେ କାନ୍ଦିଲେ ନମିତା କଣ ବାପ ପାଖକୁ ଫେରି ଆସିବ ଫେରି ଆସ ରାଧା ତମକୁ ଏ ଗୌରଦାସର ନିୟମ ସମ